ବାହାରିବାର ତ ଥିଲା 3:30 ରୁ 3:30 ଭିତରେ ବାହାରିବାର ଥିଲା, ତ ପହଣ୍ଡି ତ ଏବେ ସରିଛି ଠାକୁରଙ୍କର, ତ ଟାଇମ୍ ଲାଗିବ ଯେହେତୁ ଠାକୁରଙ୍କର ଏଇନା ବିଳମ୍ବ ହେଇଛି, ତ ବାହାରିଲା ବେଳକୁ ଆହୁରି ଅଧଘଣ୍ଟା ଘଣ୍ଟାଟେ ବି ଲାଗିପାରେ, ଠିକ୍ ନାହିଁ। ପୌରାଣିକ କାରଣ ମନ୍ଦିରରେ ତ ଆମେ ଘଣ୍ଟୁଆ ସେବାୟତ, ପ୍ରତିବର୍ଷ ଆମର କାମ ଏଠି କାର୍ଯ୍ୟକ୍ରମ, ଭଗବାନଙ୍କର ଆମ କୃପା ଅଛି, ଆମେ ସବୁବେଳେ ତାଙ୍କ ଭରସାରେ ଅଛୁ। ବାହାରିବା ଭଗବାନ ଅଛନ୍ତି, ଭଗବାନ କହିବେ, ଆମେ ତ ଜାଣିନୁ ସେଇଟା, ତ ତାଙ୍କ ଉପରେ ଆମ ଭରସା, ସେ ଏବେ ବାହାର କରିବେ ଆମେ ବାହାରିବୁ। ଏବେ ସବୁ ଚାଲିଛି ତ କଡ଼ା ପ୍ରଶାସନ ଅଛନ୍ତି, ସବୁ ଦେଖୁଛନ୍ତି, ତ ସେଇ ଅନୁସାରେ ବାହାରିବେ ଠାକୁର। ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଏହି ତିଥିରେ ଶ୍ରୀରାମଙ୍କୁ ତ୍ରେତୟା ଯୁଗରେ ଦେଇଥିବା ସତ୍ୟକୁ ରକ୍ଷା କରିବା ନିମନ୍ତେ ରାମେଶ୍ୱର ମନ୍ଦିରକୁ ତାଙ୍କୁ ଦର୍ଶନ ଦେବାକୁ ଯାତ୍ରା ଆରମ୍ଭ କରନ୍ତି। ମୋ ପଛରେ ଆପଣ ଯେଉଁ ଦେବଦଳନ ରଥ ଦେଖୁଛନ୍ତି ବା ରୁକୁଣା ରଥ ଦେଖୁଛନ୍ତି, ଏହି ରଥରେ ମା' ରୁକୁଣା ବା ଦୁର୍ଗା ଯାହାଙ୍କୁ କୁହନ୍ତି, ସାଙ୍ଗରେ ଦୋଳ ଗୋବିନ୍ଦଙ୍କୁ ଧରି ରାମେଶ୍ୱର ଅଭିମୁଖେ ମହାପ୍ରଭୁ ଯାତ୍ରା ଗମନ କରନ୍ତି। ସାଙ୍ଗରେ ଗଲାବେଳେ ପତ୍ନୀଙ୍କୁ ସାଙ୍ଗରେ ନ ନେଇଥିବା ହେତୁ ପତ୍ନୀ କ୍ରୋଧ ଜର୍ଜରିତ ରୂପରେ ତାଙ୍କର ଫେରିବା ବାଟକୁ ଚାହିଁ ରହିଥାନ୍ତି। ଏହି ପରିପ୍ରେକ୍ଷୀରେ ବାହୁଡ଼ା ଦିନ ଯେତେବେଳେ ମହାପ୍ରଭୁ ଫେରନ୍ତି, ମନ୍ଦିର ପ୍ରବେଶ କଲାବେଳେ ମନ୍ଦିରର ଯେଉଁ ଜଗମହାନ ଦ୍ୱାର ଅଛି, ପାର୍ବତୀ ତାକୁ ବନ୍ଦ କରିଦିଅନ୍ତି ଏବଂ ପଚାରନ୍ତି, ହେ ପ୍ରିୟେ, ତୁମେ ଏତେ ଦିନ କାଳ ଗଲ, ମୋତେ ସାଙ୍ଗରେ ନେଲ ନାହିଁ, ମୋତେ ଏଠି ଏକୁଟିଆ ଛାଡ଼ି ଚାଲିଗଲ, ମୁଁ କେମିତି ରହିବି ମୋ କଥା ଥରେ ଭାବିଥିଲ। ସେଠି ମହାପ୍ରଭୁ ଅତି ସରଳତାର ସହିତ ପ୍ରତି ଉତ୍ତରରେ କୁହନ୍ତି, ହେ ଦେବୀ, ରଥରେ ସମସ୍ତ ଦେବାଦେବୀ ଥିବା ହେତୁ ଆପଣଙ୍କୁ ନେବାଟା ଆମେ ଠିକ୍ ମାନିଲୁ ନାହିଁ, ତେଣୁ ଆମେ ଆପଣଙ୍କୁ ସତ୍ୟ କରି କହୁଛୁ, ଆଗାମୀ ଅକ୍ଷୟ ତୃତୀୟା ଠାରୁ 22 ଦିନ କାଳ ଆମେ ବିନ୍ଦୁ ସରୋବରରେ ଜଳକ୍ରୀଡ଼ା କରିବାକୁ ଯିବା, ଚନ୍ଦନ ପାଣିରେ ସ୍ନାନ କରିବା, ତାପରେ ହୁଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଯେଉଁଭଳି ଭାବରେ ନୀତିକାନ୍ତି ସ୍ଥିର ହୋଇଥିଲା, କିଛିଟା ବିଳମ୍ବରେ ନୀତିକାନ୍ତି ଚାଲିଥିଲେ ସତ୍ତ୍ୱେ ସମସ୍ତ ସେବାୟତମାନେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଚେଷ୍ଟା କରାଯାଉଛି, ରଥକୁ ଯଥାଶୀଘ୍ର ଟଣାଯିବ। ଅଶୋକାଷ୍ଟମୀ ପରେ ଯେମିତି ଜଗନ୍ନାଥ ମହାପ୍ରଭୁ ଚନ୍ଦନ ଯାତ୍ରା କରନ୍ତି, ଲିଙ୍ଗରାଜଙ୍କର ମଧ୍ୟ ଚନ୍ଦନ ଯାତ୍ରା ହୁଏ। ଜଳକ୍ରୀଡ଼ା ଅସହ୍ୟ ଗରମରେ ଅସହ୍ୟ ତାତିରୁ ରକ୍ଷା ପାଇବା ମହାପ୍ରଭୁ ସୁବାସିତ ଚନ୍ଦନ ଜଳରେ ସ୍ନାନ କରିବା ନିମନ୍ତେ ବିନ୍ଦୁ ସରୋବରକୁ ଯାତ୍ରା କରିଥାନ୍ତି, ଯାହାକୁ ଚନ୍ଦନ ଯାତ୍ରା କୁହାଯାଏ।